आफ्रिकार सृष्टि हेबाकु जाउची फाट। आफ्रिका दुई भागरे भाग हेबाकु जाउची। सृष्टि हेबाकु जाउची गोटे नुआ महाद्वीप हेबाकु जाउची गोटे नुआ महासागर जन्म। भाग हेबा परे आफ्रिका मिसिଯିବ भारत सह बदली जीव पृथ्वीर स्वरूप। केउ भली हेबो एहा कोन आसुवा किछि वर्षरे पृथ्वी आज जेमिति अछि सेमिति रहिबो नाही। कारण कोन अछि एहा पछरे आजिर वीडियो रे पृथ्वी रे हेबाकु जाउतवा बड़ परिवर्तन विषय रे चर्चा करिया। এই ভিডিওটিকে স্পন্সর করেছেন অফর টেলিগ্রাম র গোটি শপিং চ্যানেল Amazon, Flipkart এবং Myntra আপনার 95% পর্যন্ত ডিসকাউন্টরে আপনার জিনিস পাইপারে। লিঙ্ক ডেসক্রিপশনে দিয়া যাইছি, যাই জয়েন করিপারে অথবা টেলিগ্রামে সর্চ করিপারে অফর। আপনার যদি আমার চ্যানেলে নূয়া তাহলে চ্যানেলকে নিশ্চিত ভাবে সবসক্রাইব করিয়া ভুলন্তু না। বন্ধু মানে ভিডিওরে আপন মানকু ভূমিরে গোটে বড় ফাট দেখা যাউথিব। এই ফাট কোনসি ভূমিকম্প কিংবা কোনসি সুনামি পাই বনি ନାହିଁ। ଏହା ଗୋଟିଏ ନ୍ୟାଚୁରାଲ ରିଫ୍ଟ ଅଥବା ଫାଟ ଅଟେ। ଏହି ଫାଟ ଆଫ୍ରିକାରେ ସୃଷ୍ଟି ହୋଇଛି, ଯାହାଫଳରେ ଆଫ୍ରିକା ଦୁଇ ଭାଗରେ ଭାଗ ହେବାର ଆଶଙ୍କା ଦେଖାଯାଉଛି। ଏହି ଫାଟକୁ ଇଷ୍ଟ ଆଫ୍ରିକାନ ରିଫ୍ଟର ନାମ ଦିଆଯାଇଛି। ଏହି ଫାଟ ଇତିହାସର ପୁନରାବୃତ୍ତିର ସଂକେତ ଦେଉଛି। ଆଜିଠାରୁ ଲକ୍ଷାଧିକ ବର୍ଷ ପୂର୍ବେ ଏହି ପ୍ରୋସେସ ହୋଇଥିଲା। ଏହିଠାରୁ ସବୁ ମହାଦ୍ୱୀପର ନିର୍ମାଣ ହୋଇଥିଲା। ଯଦି ଆପଣଙ୍କ ପାଖରେ ୱାର୍ଲଡ ମ୍ୟାପ୍ ଅଛି ତେବେ ସେଥିରେ ଆପଣମାନେ ଦେଖିପାରିବେ ଦକ୍ଷିଣ ଆଫ୍ରିକାର ପୂର୍ବତଟ ସମ୍ପୂର୍ଣ୍ଣ ଭାବରେ ଆଫ୍ରିକାର ପଶ୍ଚିମ ତଟ ସହ ମିଶିଯିବ। ଯଦି ୱାର୍ଲଡ ମ୍ୟାପ୍କୁ ଧ୍ୟାନପୂର୍ବକ ଦେଖାଯାଏ ତେବେ ଆମେ ଦେଖିବା କି ଦୁନିଆର ସବୁ ଦେଶ ପରସ୍ପର ସହ ମିଶିଯିବେ ଗୋଟିଏ ଜିଗ୍ସାଉ ପୁଜଲ ଭଳି। ଏହାର କାରଣ ଏହା ଯେ ଆଜିଠୁ କୋଟି କୋଟି ବର୍ଷ ପୂର୍ବେ ପୃଥିବୀର ଅଲଗା ଅଲଗା ମହାଦ୍ୱୀପ ନଥିଲା, କେବଳ ଗୋଟିଏ ଜମିରେ ବଡ଼ ଭାଗ ଥିଲା ଯାହାକୁ ପାଞ୍ଜିଆର ନାମ ଦିଆଯାଇଛି ଏବଂ ଗୋଟିଏ ମହାସାଗର ଥିଲା ଯାହାର ନାମ ବୈଜ୍ଞାନିକମାନେ ପ୍ୟାନ୍ଥଲାସା ଦେଇଛନ୍ତି। 10 ଲକ୍ଷ ବର୍ଷ ମଧ୍ୟରେ ପୃଥିବୀର ଭୂ ଅଭ୍ୟନ୍ତରରେ ବହୁତ ଥର ଗରମ ଏବଂ ଥଣ୍ଡା ହେଉଛି। ପୃଥିବୀର ଉପର ସ୍ତରରେ ଯାହାକୁ ଲିଥୋସ୍ଫିୟର ଭାବେ ଆମେ ଜାଣିଛୁ ପାଖାପାଖି 15-20 ଟେକ୍ଟୋନିକ ପ୍ଲେଟ୍ ମିଶି ବନିଛି ଏବଂ ଏହି ପ୍ଲେଟ୍ ସବୁବେଳେ ଚଳପ୍ରଚଳ ହୋଇଥାଏ। ବହୁତ ସମୟରେ ଏହି ପ୍ଲେଟ୍ ପରସ୍ପର ସହ ବାଡ଼େଇ ହୋଇଥାଏ, ଯେଉଁଥିପାଇଁ ଭୂମିକମ୍ପ ଆସେ ଏବଂ ପାହାଡ଼ର ନିର୍ମାଣ ହୋଇଥାଏ। ଏବେ ପୁଣି ଥରେ ପୃଥିବୀରେ ଏହି ପ୍ରୋସେସ ପୁନର୍ବାର ଦେଖାଯାଉଛି। ନାସାର ଆର୍ଥ ଅବଜରଭେଟୋରିର ତଥ୍ୟ ଅନୁଯାୟୀ ପୂର୍ବରେ ସୋମାଲିଆ ପ୍ଲେଟ୍ ମହାଦ୍ୱୀପର ବଡ଼ ଏବଂ ପୁରୁଣା ଭାଗରୁ ଦୂରକୁ ପୂର୍ବ ଆଡ଼େ ବଢ଼ି ଚାଲିଛି। ସୋମାଲିଆ ପ୍ଲେଟ୍କୁ ସୋମାଲି ପ୍ଲେଟ୍ ଭାବେ ମଧ୍ୟ ଜଣାଯାଏ। ନୁବିଆନ ପ୍ଲେଟ୍ ମଧ୍ୟ ଉତ୍ତରରେ ଆରବ ପ୍ଲେଟ୍କୁ ଦୂରକୁ ଯାଉଛି। ନୁବିଆନ ପ୍ଲେଟ୍କୁ ଆଫ୍ରିକାନ ପ୍ଲେଟ୍ ମଧ୍ୟ କୁହାଯାଏ। ଏହିସବୁ ପ୍ଲେଟ୍ ଇଥିଓପିଆର ଗୋଟିଏ ଭାଗରେ ଯାଇ ମିଶିଛି, ଯେଉଁଠି ଏକ ୱାଇ ଆକାରର ଫାଟ ସୃଷ୍ଟି ହୋଇଛି। ଏହାକୁ ଇଷ୍ଟ ଆଫ୍ରିକାନ ରିଫ୍ଟ କିମ୍ବା ଇଫ୍ଟ ଆଫ୍ରିକାନ ରିଫ୍ଟ ଭ୍ୟାଲି କୁହାଯାଏ। ଏହି ଫାଟ ଅସଲରେ ଗୋଟିଏ ନେଟୱାର୍କ ଅଫ୍ ଭ୍ୟାଲି ଅଥବା ଫାଟର ଜାଲ ଅଟେ, ଯାହା ଲାଲ ସାଗରରୁ ମୋସାମ୍ବିକ ପର୍ଯ୍ୟନ୍ତ 2175 ମାଇଲର ଲମ୍ବା ଅଟେ। ଯଦି ସୋମାଲିକ ଟେକ୍ଟୋନିକ ପ୍ଲେଟ୍ ନୁବିଆନ ପ୍ଲେଟ୍ ଠାରୁ ପୁରା ଅଲଗା ହୋଇଯାଏ ତେବେ ଦୁନିଆର ସବୁଠାରୁ ବଡ଼ ମହାଦ୍ୱୀପର ଦୁଇ ଭାଗ ହୋଇଯିବ। କିନ୍ତୁ ଏହି ପ୍ରୋସେସ ବହୁତ ଧୀର ଗତିରେ ହେଉଛି, ସେଥିପାଇଁ ଏହି ପ୍ରୋସେସ 5ରୁ 10 ଲକ୍ଷ ବର୍ଷ ଲାଗିପାରେ। ଦୁଇ ଭାଗରେ ଫାଟ ପାଇଁ ଗୋଟିଏ ନୂଆ ମହାସାଗର ବନିଯିବ। ଆଫ୍ରିକାର ଅଲଗା ହେଉଥିବା ଏହି ଭାଗରେ ସୋମାଲିଆ, ଇଥିଓପିଆ, ଡିଲବୁଟି, ଇଥିଓପିଆର ପୂର୍ବ ଭାଗ, କେନିଆ, ତାଞ୍ଜାନିଆ, ମୋଜାମ୍ବିକରେ ସାମିଲ ହେବେ। କ୍ୱାର୍ଟସର ରିପୋର୍ଟ ହିସାବରେ 6 ଦେଶ ରାବାଣ୍ଡା, ୟୁଗାଣ୍ଡା, ବୁରୁଣ୍ଡି, ଡେମୋକ୍ରାଟିକ ରିପବ୍ଲିକ ଅଫ କଙ୍ଗୋ, ମାଲବି ଏବଂ ଜାମ୍ବିଆ ଭଳି ବନ୍ଦର ବିହୀନ ଦେଶଗୁଡ଼ିକୁ ନିଜର ସମୁଦ୍ର ତଟ ମିଳିଯିବ। କେନିଆ, ତାଞ୍ଜାନିକ, ଇଥିଓପିଆରେ ଦୁଇଟି କ୍ଷେତ୍ର ଦେଖିବାକୁ ମିଳିବ, ଯାହାଫଳରେ ଏହି ଦେଶର ଲୋକମାନଙ୍କୁ ବହୁତ ସୁବିଧା ମିଳିଯିବ। ଏହିଠାରୁ ସମୁଦ୍ରର ବେପାର ସୁବିଧାଜନକ ହୋଇଯିବ ଏବଂ ଏହି ଦେଶଗୁଡ଼ିକ ପାଇଁ ଉନ୍ନତିର ରାସ୍ତା ବାହାରି ପଡ଼ିବ। କିନ୍ତୁ ଏହି ଘଟଣା ଘଟିବା ପାଇଁ ବହୁତ ସମୟ ବାକି ଅଛି। ବନ୍ଧୁମାନେ, ଏବେ ଗୋଟିଏ ପ୍ରଶ୍ନ ଆପଣଙ୍କ ମନରେ ନିଶ୍ଚିତ ଆସୁଥିବ କି ଏହି ରିଫ୍ଟ ଅଥବା ଫାଟ ବନିବା ପଛରେ କାରଣ କ'ଣ ରହିଛି? ବୈଜ୍ଞାନିକଙ୍କ ମତରେ ପୃଥିବୀର ତାପମାନ ବଢ଼ିବାରେ ଲାଗିଛି, ସେଥିପାଇଁ ଥର୍ମାଲ ବଲ୍ଜେସର ନିର୍ମାଣ ହେଉଛି। ଏହା ଗୋଟିଏ ଭାର ଯାହା ଅଧିକ ତାପମାନ ପାଇଁ ବନିଥାଏ। ଏହି ବଲ୍ଜେସକୁ ନକ୍ସାରେ ହାଇଲ୍ୟାଣ୍ଡ ଭାବେ ଚିହ୍ନିପାରିବା। ଯେବେ ଏହି ବଲ୍ଜେସ ବନେ ସେବେ ପୃଥିବୀ ଉପରେ କ୍ରଷ୍ଟକୁ ନଷ୍ଟ କରିଥାଏ। କିଛି ଭୂବିଜ୍ଞାନୀଙ୍କ ମତରେ ପୃଥିବୀ ମଧ୍ୟରେ ତାପମାନ ବନିବା ଯୋଗୁଁ ପୃଥିବୀର ମଧ୍ୟରେ ଥିବା ମେଣ୍ଟାଲ ପୃଥିବୀର କ୍ରଷ୍ଟ ଉପରେ ପ୍ରଭାବ ପକାଏ। କିଛି ଭୂବିଜ୍ଞାନୀଙ୍କ ମତରେ ପୃଥିବୀ ମଧ୍ୟରେ ତାପମାନ ବଢ଼ିବା ଯୋଗୁଁ ପୃଥିବୀର ମଧ୍ୟଭାଗରେ ଥିବା ମେଣ୍ଟାଲ ପୃଥିବୀର କ୍ରଷ୍ଟ ଉପରେ ପ୍ରଭାବ ପକାଏ। ପୃଥିବୀ ମଧ୍ୟରେ ତରଳ ଅବସ୍ଥାରେ ମାଗ୍ମା ବଢ଼ୁଥାଏ।
ଯେପରି ପୃଥିବୀ ଉପରେ ପାଣି କିମ୍ବା ନଦୀ ବହୁଥାଏ ଏବଂ ଏହି ଗରମ ମାଗ୍ମା ଲଗାତାର ପୃଥିବୀ ଉପରେ ପ୍ରଭାବ ପକାଏ। ସେଥିପାଇଁ ସବୁବେଳେ ଫାଟର ତଟରେ ଜ୍ୱାଳାମୁଖୀର ବିସ୍ଫୋଟ ଦେଖାଯାଇଥାଏ। ଇଷ୍ଟ ଆଫ୍ରିକାନର ରିଫ୍ଟ ଭ୍ୟାଲି ଗୋଟିଏ ଘନ ଲୋକ ସଂଖ୍ୟାର ଜାଗା ଅଟେ, ଯାହାର ସମୁଦ୍ରରେ ସମୃଦ୍ଧ ୱାଟର କିଙ୍ଗଡମର ଲକ୍ଷଣ ଦେଖିବାକୁ ମିଳେ। ଏଠାରେ ପ୍ରାୟତଃ 8000 ପ୍ରକାର ମାଛ ଦେଖିବାକୁ ମିଳେ। ଏହି ଜାଗାରେ ଜିଓଲୋଜିକାଲ ଲୋକେସନ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହା ପାଇଁ ବୈଜ୍ଞାନିକମାନେ ଏହା ଉପରେ ପୁରା ନଜର ରଖିଛନ୍ତି। ବୈଜ୍ଞାନିକମାନେ ଏହା ମାନୁଛନ୍ତି ଯେ ଆଜିଠାରୁ ପ୍ରାୟ 250 ଲକ୍ଷ ବର୍ଷ ପୂର୍ବେ ଯେବେ ପାଞ୍ଜିଆ ଭାଙ୍ଗିବା ଆରମ୍ଭ ହେଲା, ସେତେବେଳେ ଏହା ଦୁଇ ଭାଗରେ ଭାଙ୍ଗିଥିଲା। ଏହାର ଦକ୍ଷିଣ ଭାଗକୁ ଗୋଣ୍ଡୱାନାଲ୍ୟାଣ୍ଡ ଏବଂ ଉତ୍ତର ଭାଗକୁ ଲ୍ୟାରିସିଆ କୁହାଯାଉଥିଲା ଏବଂ ଦକ୍ଷିଣ ଭାଗକୁ ଲୁଆରିସିଆ କୁହାଯାଉଥିଲା ଏବଂ ଲୁଆରିସିଆରୁ ଅଲଗା ହେଉଥିବା ଭାଗକୁ ୟୁରୋପ, ଏସିଆ ଏବଂ ଉତ୍ତର ଆମେରିକାର ନିର୍ମାଣ ହୋଇଥିଲା। ଗୋଣ୍ଡୱାନାଲ୍ୟାଣ୍ଡରୁ ଅଲଗା ହୋଇଥିବା ଭାଗରୁ ଆଫ୍ରିକା, ଅଷ୍ଟ୍ରେଲିଆ ନିର୍ମାଣ ହୋଇଥିଲା। ଏହା ଏକ ଆଶ୍ଚର୍ଯ୍ୟଜନକ କଥା ଯେ ଆଜି ଭାରତ ଏସିଆ ମହାଦ୍ୱୀପର ଭାଗ ଅଟେ, କିନ୍ତୁ ଆଜିଠୁ କୋଟି କୋଟି ବର୍ଷ ପୂର୍ବେ ଏହା ଆଫ୍ରିକା ସହ ମିଶି ଯୋଡ଼ି ହୋଇଥିଲା। ଏପର୍ଯ୍ୟନ୍ତ ମଧ୍ୟ ଏହାର କୋଷ୍ଟଲାଇନ୍ ବହୁତ ମିଶୁଛି। ଏହାର ଜଳବାୟୁ ଏବଂ ଜୀବଜନ୍ତୁ ମଧ୍ୟରେ ମଧ୍ୟ ସମାନତା ଦେଖାଯାଏ। ବୈଜ୍ଞାନିକ ମତରେ ଇତିହାସ ପୁଣି ପୁନରାବୃତ୍ତି କରୁଛି। ଆଉ ଥରେ ଆଫ୍ରିକାର ଭାଗ ହେଉଛି ଏବଂ ଆଉ କୁହାଯାଉଛି କି ଲକ୍ଷାଧିକ ବର୍ଷ ପରେ ସୋମାଲି ପ୍ଲେଟ୍ ଇଣ୍ଡିଆ ପ୍ଲେଟ୍ ସହ ବାଡ଼େଇ ହୋଇ ଆଉ ଏକ ବିଶାଳ ପର୍ବତର ନିର୍ମାଣ ହେବ, ଯାହା ହିମାଳୟ ଠାରୁ ମଧ୍ୟ ଉଚ୍ଚା ହେବ। ବୈଜ୍ଞାନିକମାନେ ଏହାର ନାମକରଣ ମଧ୍ୟ କରିସାରିଲେଣି। ଏହାକୁ ସୋମାଲି ମାଉଣ୍ଟର ନାମ ଦିଆଯାଇଛି। ଏହି ସଂଘର୍ଷ ପାଇଁ କେନିଆ, ତାଞ୍ଜାନିଆ ଏବଂ ସୋମାଲିଆ ଭାରତୀୟ ମହାଦ୍ୱୀପ ସହ ଯୋଡ଼ି ହୋଇଯିବେ, ଯେଉଁଥିପାଇଁ ଏକ ନୂଆ ମହାଦ୍ୱୀପର ନିର୍ମାଣ ହେବ। କିନ୍ତୁ ଦୁର୍ଭାଗ୍ୟବଶତଃ ଆପଣ କିମ୍ବା ଆମେ କେହି ମଧ୍ୟ ଏହି ପରିବର୍ତ୍ତନକୁ ଦେଖିବା ପାଇଁ ଜୀବିତ ନଥିବା, କାରଣ ଏହି ଘଟଣା ଘଟିବା ପାଇଁ ଲକ୍ଷାଧିକ ବର୍ଷ ଲାଗିଯିବ। ସମ୍ଭବତଃ କୋଟି କୋଟି ବର୍ଷ ପରେ ସବୁ ମହାଦ୍ୱୀପ ପରସ୍ପର ସହ ଯୋଡ଼ି ହୋଇପାରନ୍ତି। ପୃଥିବୀରେ ଆଗ ଭଳି ଗୋଟିଏ ଭୂମି ହୋଇଯାଇପାରେ। ଇତିହାସ ପୁଣି ପୁନରାବୃତ୍ତି କରିବାର ଦିଗରେ ପାଦ ଦେଇ ସାରିଲାଣି। ପ୍ରକୃତରେ ସବୁ ଘଟଣା ସମୟ ଅନୁସାରେ ହୋଇଥାଏ, କିନ୍ତୁ ଆଜି ମନୁଷ୍ୟର କାର୍ଯ୍ୟକଳାପ ଏବଂ ଯେଉଁ ବୈଜ୍ଞାନିକ 1000 ବର୍ଷରେ ହେଉଥିଲା, ତାହା କିଛି ବର୍ଷରେ ହେବାକୁ ମିଳୁଛି। କ୍ଲାଇମେଟ୍ ଚେଞ୍ଜ, ଗ୍ଲୋବାଲ ୱାର୍ମିଂ ଭଳି କିଛି ଫ୍ୟାକ୍ଟର ଆଜି ନ୍ୟାଚୁରାଲ ଫ୍ୟାକ୍ଟରକୁ ସମୟଠାରୁ ଆଗ ଦେଖାଯାଉଛି। ଆଶା ଅଛି ଏହି ପରିବର୍ତ୍ତନ ମଧ୍ୟ ସମୟ ଆଗରୁ ଦେଖିବାକୁ ମିଳିଯିବ। ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।